ସକାଳୁ ଉଠିଲା ବେଳକୁ ମୋର ବହୁତ ଲେଟ୍ ହେଇଯାଇଥିଲା। ମୋ କାମ ସାରି ଆସିଲା ବେଳକୁ ମୋ ସ୍ୱାମୀ ରୁଟି ବେଲି ଦେଲେ, ମୁଁ ପଳେଇଲି ଗାଧୋଇବା ପାଇଁ। ଗାଧୋଇ ଆସିକି ଆଜି ଧନୁ ସଂକ୍ରାନ୍ତି ବୋଲି ମୁଁ ଟିକେ ଝୋଟି ପକାଇଦେଲି। ଝୋଟି ପକାଇ ଦେଇ ସାରି ପଳେଇଲି ଠାକୁର ପୂଜା କରିବା ପାଇଁ। ଠାକୁର ପୂଜା କରିକି ଆସି ସମସ୍ତଙ୍କୁ ଖାଇବାକୁ ଦେଲି। ଆପଣଙ୍କର ଆଜି ସକାଳୁ କ'ଣ ଖାଇବା ହେଇଥିଲା, ମୋତେ ମେସେଜ୍ ବକ୍ସ ନିଶ୍ଚିନ୍ତ ଜଣାଇବେ। ମୋ ଚ୍ୟାନେଲ୍ରେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଆପଣ କେଉଁ କେଉଁ ମନ୍ଦିରକୁ ଆଜି ଯାଇଥିଲେ ଦର୍ଶନ କରିବା ପାଇଁ, ମୋତେ ମେସେଜ୍ରେ ଜଣାଇବେ। ଏଠି ବାପ ପୁଅ ଖାଇସାରି ଆସିକି ଏଠି ଯୁଦ୍ଧରେ ଲାଗିଗଲେ। ତାଙ୍କ ଯୁଦ୍ଧ କିଏ ଭାଙ୍ଗିବ? ମୁଁ ଆସିକି ତାଙ୍କ ବାପ ପୁଅଙ୍କୁ ନେଇକି ପଳେଇଲି କାଠ ଚିରିବା ପାଇଁ। ଆମ ବାଡ଼ିରେ କାଠ ପଡ଼ିଥିଲା, ସେସବୁ ଚିରା ହେବ ବୋଲି ମୁଁ ମୋ ସ୍ୱାମୀକୁ ନେଇକି ପଳେଇଲି। ସେଠୁ କାଠ ସବୁ ଉଠେଇକି ଗୋଟେ ଜାଗାରେ ରଖିଲି, ଆଉ ଅନ୍ୟ କାଠ ନେଇକି ମୋ ସ୍ୱାମୀ ତାଙ୍କର ଚିରିଲେ। ସେ ତାଙ୍କର ଚିରିବାରେ ଲାଗି ପଡ଼ିଲେ। ଆଜି ମୋ ଦିନଟା ଏତେ ଭଲରେ କଟିବ ବୋଲି ମୁଁ ବି ଜାଣିନଥିଲି। ଆଜି ମୋତେ ମୋ ସ୍ୱାମୀ ଆଉ ମୋ ଶ୍ୱଶୁର ବହୁତ ସାହାଯ୍ୟ କରିଛନ୍ତି। ମୁଁ ବାଡ଼ିରୁ ଆସିଲା ବେଳକୁ ଆମ ବାପା ଡାଲି, ଭଜା, ଭାତ ସବୁ ରୋଷେଇ କରିଦେଇଛନ୍ତି। ରହୁଛି ଏଥର ସାଙ୍ଗମାନେ, ପୁଣି ଦେଖାଯିବ, ଦେଖାହେବା ଆଉ ଏକ ନୂଆ ଭିଡ଼ିଓରେ।